ନିଜ ମାଇଣ୍ଡ ବିଷୟରେ ଜାଣିବା ପାଇଁ ଗୋଟେ ଛୋଟିଆ କାହାଣୀ ଶୁଣି ଆସ। ଥରେ କ'ଣ ହେଇଛି, ଗୋଟେ ଲୋକ ସାଧୁ ମହାତ୍ମା ପାଖକୁ ଯାଇ କହିଲେ, "ମହାତ୍ମା, ମତେ ଧ୍ୟାନ କରିବାର ଅଛି, ମତେ ଶିଖାଅ କେମିତି କରାଯାଏ।" ସାଧୁ ମହାତ୍ମା କହିଲେ କି ଏ ପାଖରେ ଥିବା ବରଗଛ ଦେଖାଯାଉଛି, ସେ ବରଗଛ ତଳେ ବସିଯାଅ, କେବଳ ମାଙ୍କଡ ବିଷୟରେ ଭାବିବ ନାହିଁ ଆଉ ତୁମର ଧ୍ୟାନ ହେଇଯିବ। ସେ କହୁଛି, "ବାସ୍ ଏତିକି?" "ହଁ।" ଯେମିତି ସେ ଲୋକ ଯାଉଛି, ବସୁଛି ବରଗଛ ତଳେ, ତାର ମାଇଣ୍ଡରେ ମାଙ୍କଡ ମାନେ ହିଁ ଆସୁଛନ୍ତି ଏବଂ ମାଙ୍କଡ ମାନେ ହିଁ ଦିଆକୁ ଚାକୁ ହଉଛନ୍ତି। ଆଉ ସେ ଭାବୁଛି, ମାଙ୍କଡ ନ ଆସୁ, ମାଙ୍କଡ ନ ଆସୁ। ମାଙ୍କଡ ମାନେ ହିଁ ଆସୁଛନ୍ତି। ଦିନେ, 2 ଦିନ, 3 ଦିନ, 4 ଦିନ ହେଇଗଲା। ମାଙ୍କଡ ମାନଙ୍କ ଛଡା ତା ମାଇଣ୍ଡରେ ଆଉ କିଛି ଆସିଲାନି। ଟେନସନ ହେଇଗଲା। ତାପରେ ସାଧୁ ମହାତ୍ମା ପାଖକୁ ଗଲା। କହିଲା, "ମହାତ୍ମା, ଆପଣ ଏମିତି କାହିଁ କହିଲେ କି ମାଙ୍କଡ ବିଷୟରେ ନ ଭାବିବା ପାଇଁ? ଏବେ ମୋ ମାଇଣ୍ଡରେ କେବଳ ମାଙ୍କଡ ମାନେ ହିଁ ଆସୁଛନ୍ତି।" ମହାତ୍ମା କହିଲେ, "ଏଇଟା ଟେନସନ। ଶୁଣ, ଏବେ ଏଇଆ ହିଁ କରିବୁ। ସେଇ ଗଛ ମୂଳେ ହିଁ ଯାଇକି ବସିବୁ, କେବଳ ମାଙ୍କଡ ବିଷୟରେ ହିଁ ଭାବିବୁ। ଏଇଟା ତୋ ପାଇଁ ସହଜ ହବ ନା?" ସେ କହିଲା, "ହଁ, ଏଇଟା ସହଜ ହବ।" ସେ ଗଲା, ଗଛ ତଳେ ବସିଲା ଆଉ ଏବେ ମାଙ୍କଡ ମାନଙ୍କ ବିଷୟରେ ହିଁ ଭାବିବା ଷ୍ଟାର୍ଟ କଲା। ଆଉ ଏବେ ମାଙ୍କଡ ଆସିଲା ନାହିଁ। ବାକି ସବୁ ଜୀବଜନ୍ତୁ ମାଇଣ୍ଡକୁ ଆସିଲେ, କୁକୁର, ବିଲେଇ, ବାଘ, ଭାଲୁ ସବୁ ଆସିଲେ, କିନ୍ତୁ ମାଙ୍କଡ ଆସିଲେ ନାହିଁ। ମାଙ୍କଡ ଆସେ, ପୁଣି ସାଙ୍ଗେ ସାଙ୍ଗେ ପଳାଏ। ମାଙ୍କଡ ଆସେ, ପୁଣି ସାଙ୍ଗେ ସାଙ୍ଗେ ପଳାଏ। ପୁଣି ଦିନେ, 2 ଦିନ, 3 ଦିନ, 4 ଦିନ, 5 ଦିନ ହେଇଗଲା। ପୁଣି ଟେନସନ ହେଇଗଲା। ସେ ସାଧୁ ମହାତ୍ମା ପାଖକୁ ଯାଉଛି ଆଉ କହୁଛି, "ସାଧୁ ମହାତ୍ମା, ଏଟା ତ ପୁଣି ଟେନସନ ହେଇଗଲା। ଏବେ ମାଙ୍କଡ ଆସୁନାହାନ୍ତି।" ତ ସାଧୁ ମହାତ୍ମା କହୁଛନ୍ତି, ଏଇଟା ହିଁ ତ ମାଇଣ୍ଡର ନେଚର। ତୁ ଯୋଉ ଜିନିଷ ଉପରେ ଧ୍ୟାନ କରିବୁ, କଣ୍ଟ୍ରୋଲ କରିବୁ, ମନକୁ ସେଇ କାମରେ ନିୟୋଜିତ କରିବାକୁ ଚେଷ୍ଟା କରିବୁ, ମନ ପଳେଇବ। କାହିଁକି ନା ମନ ହଉଛି ବହୁତ ଶକ୍ତିଶାଳୀ, ମୋଷ୍ଟ ପାୱାରଫୁଲ। ଆଉ ସେ କାହାର ଗୁଲାମ ହବାକୁ ଚାହୁଁନି। ସେ କାହାର କମାଣ୍ଡ ଶୁଣିବା ପାଇଁ ଚାହୁଁନି। ଆଉ ତମେ ତାକୁ କମାଣ୍ଡ ଦଉଛ, ଆଦେଶ ଦଉଛ, ଏୟା କର, ସେୟା କର, ଏମିତି ଭାବ, ସେମିତି ଭାବ, ଏହା ଦେଖ, ସେୟା ଦେଖ, ତ ସେ ପଳେଇଯିବ ସେଇଠାରୁ। ସେ ଚାହୁଁଛି କି ମୁଁ ହିଁ ରାଜା, ମୁଁ ହିଁ ମାଲିକ। ତମେ କେବେଠାରୁ ଷ୍ଟାର୍ଟ କରିଦେଲେ ମାଲିକ ହବାର? ତ ମନର ନେଚର ହଉଛି ଚଞ୍ଚଳ। ସେ ଏମିତି ହିଁ ରହିବ, ତାକୁ ବଦଳେଇ ହେଇପାରିବନି। ଆଉ ଆମେ ଯଦି ତାକୁ ବଦଳାଇବା ପାଇଁ ଚେଷ୍ଟା କରିବା, ତ ଆମେ ଫସିଯିବା। କାରଣ ମନ ହେଉଛି ବହୁତ ପାୱାରଫୁଲ, ଉଠେଇ ପକେଇ ଆମକୁ କଚାଡ଼ି ଫୋପାଡ଼ି ଦବ। ତେବେ ଆମକୁ କଣ କରିବାକୁ ହେବ? ଏବେ ଆମେ ତା ଉପରକୁ ହିଁ ଉଠିପାରିବା। ମନର ଆମେ ଉପରକୁ ହିଁ ଉଠିପାରିବା। ତ କେମିତି ଉଠିବା? ଯେମିତିକି ଗୋଟେ ଉଦାହରଣ ଦଉଛି। ଯଦି ଗୋଟେ କ୍ଲାସରୁମରେ ବଦମାସ ଛୁଆ ଅଛି ଆଉ ଯଦି କୌଣସି ଟିଚର ନାହିଁ, ବହୁତ ବଦମାସ କରିବ। ଯଦି କୌଣସି ଷ୍ଟ୍ରିକ୍ଟ ଟିଚର କ୍ଲାସରୁମକୁ ଆସିବ, ସେ ଛୁଆ ଶାନ୍ତ ହେଇ ବସିଯିବ। ଟିଚର କହିବ, "ନୋଟବୁକ୍ ବାହାର କର," ବାହାର କରିବ। ଏଇଟା ଲେଖ, ସେଟା ଲେଖ, ଏଇଟା ପଢ, ସେଟା ପଢ, ସବୁ କରିବ। ତ ସେଇ ଷ୍ଟ୍ରିକ୍ଟ ଟିଚରଟା କିଏ? ସେ ହଉଛି ଆମେ ନିଜେ, ସ୍ୱୟଂ ନିଜେ। ତ ଆମକୁ କଣ କରିବାକୁ ହେବ? ଯେମିତି ଆମ ମନ ବୁଲିବା, ବଦମାସ କରିବା, ମସ୍ତି କରିବା, ସବୁ କାମରେ ନିୟୋଜିତ ହୋଇଯାଏ, ତ ସେଇ ଟାଇମରେ ପୁରା ଛାଡିକି ବିଲକୁଲ ରିଲାକ୍ସ ହେଇକି ବସିଯାଅ। କେବଳ ତାକୁ ଦେଖିବାକୁ ହେବ। କଣଟା ଦେଖିବ? ଏବେ ତୁମେ ସେଇ ଷ୍ଟ୍ରିକ୍ଟ ଟିଚର ଆଉ ତୁମେ ଏବେ ଦେଖୁଛ କି ସେ କଣ କରୁଛି, ତୁମ ବିଚଳିତ ମନ କରୁଛି କଣ। ଏମିତି ଦେଖିବା ମାତ୍ରେ ହିଁ, ୟାକୁ ଆମେ ଆୱାରନେସ୍ କହୁଛେ, ତାକୁ ଦେଖିବା ମାତ୍ରେ ହିଁ ମନର ଶାନ୍ତ ହୋଇଯିବ ଆଉ ଚୁପଚାପ ଆରାମରେ ବସିଯିବ। ପୁଣି ତୁମେ ୟାକୁ ଯାହା କରିବାକୁ ଚାହୁଁଛ, ଆରାମସେ ମନ ଲଗେଇ କରିବ। କିନ୍ତୁ ଯଦି ତୁମେ ୟାକୁ କଣ୍ଟ୍ରୋଲ କରିବାକୁ ଇଚ୍ଛା କରିବ, କମାଣ୍ଡ ଦେବାକୁ ଇଚ୍ଛା କରିବ, ପୁଣି ସେ ଡେଇଁ ଡେଇଁ ପଳେଇଯିବ। ଆଉ ସିଏ ତୁମ ପାଖରେ ରହିବ ନାହିଁ, ପଳେଇଯିବ। ସାରା ଜୀବନ ଲଗେଇ ଦେଇ ଦେଖ, କେବେ ଆସିବ ନାହିଁ। କେବଳ ଆମେ ମନର ଉପରକୁ ହିଁ ଉଠିପାରିବା। କେମିତି ନା ଆୱେର ହୋଇକି କେବଳ ତାକୁ ଦେଖ। ଦେଖିବା ମାତ୍ରେ ହିଁ ମନର ଯେଉଁ ବିଚଳିତପଣ, ସେଇଟା ଶାନ୍ତ ହେଇଯିବ। କରିକି ଦେଖ ଥରେ।